ଘରେ କିଏ ଅଛନ୍ତି କି? ହଁ ହଁ ଯାଉଛି। ନମସ୍କାର ନମସ୍କାର। ନମସ୍କାର। ମୁଁ ଏଇ ପାଖ ସ୍କୁଲ ପ୍ରାଇମେରୀ ସ୍କୁଲ ଟିଚର। ମୁଁ ଆସିଥିଲି ଜନଗଣନା କରିବା ପାଇଁ। ଆଉ ଆପଣଙ୍କୁ କିଛି ତଥ୍ୟ ମୁଁ ପଚାରିବି, ଆପଣ ମୋତେ ଟିକେ ସହଯୋଗ କରିବେ। ସାର୍ ଭଦ୍ରଲୋକ। ମୁଁ ଟିକେ ତଥ୍ୟ କିଛି ନେବି, ଗୋଟେ ପାଣି ଟିକେ ଡେରି ହେବ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ମୋତେ କିଛି କହିବେ, ସଠିକ୍ ସଠିକ୍ କଥା କହିବେ। ମୁଁ ମୋବାଇଲରେ ଡାଉନଲୋଡ୍ କରିବି ଲେଖିବି। ଆଉ ଆପଣଙ୍କ ସେୟାର କରାଯିବ ନାହିଁ, ଏଇଟା ସରକାରଙ୍କ ପାଖରେ ଗୋପନୀୟ ରହିବ। ଗୋପନୀୟ ରହିବ। ଏଇ ଯେଉଁ ଘରଟା ଆପଣଙ୍କ ନାଁରେ ଅଛି? ହଁ ଅଛି। ଆପଣଙ୍କ ନାଁଟା କ'ଣ? ରମାକାନ୍ତ ଦେବ। ଏଇ ଯେଉଁ ଘର ଭିତରେ କେତେ ଜଣ ରହୁଛନ୍ତି? କେତେଟା ଫ୍ୟାମିଲି ରହୁଛନ୍ତି? ଆମେ ତିନିଟା ଫ୍ୟାମିଲି ରହୁଛନ୍ତି। ଆପଣ ହେଉଛନ୍ତି ମୁଖ୍ୟ। ସେ ଦୁଇ ଜଣଟା ଦୁଇ ଭାଇ ନା ଦୁଇ ପୁଅ? ଭାଇ। ଦୁଇ ଭାଇ ତାହେଲେ। ଏ ଘରର ବସିବା ପାଇଁ କେତେଟା ସେକେଣ୍ଡ ଘର ବଢିବ ତାପରେ ଭୁଲଟାକୁ ଡିଟେକ୍ଟ କରିବେ। ଏଇ ଘରରେ ଘର ଭିତରକୁ ପଶିବା ପାଇଁ କେତୋଟି ବାଟ ଅଛି? ତିନିଟା। ମୋତେ ଟିକେ ଦେଖେଇବେ ତିନିଟା ବାଟ। ବାଟ ଯୋଉଠି ରହୁଛନ୍ତି, ଶୁଆ ବସା କରୁଛନ୍ତି, ସାତଟା। ତା ଦେହରେ କେତେଟା ଅଛି ଯୋଉ ରୋଷେଇ ଘର? ରୋଷେଇ ଘର 4ଟା। କୁକୁର ଘର କେତେଟା ଅଛି? 2ଟା। ଗୁହାଳ ଗୁହାଳ 1ଟା। ଗୋଟେ। ସେ ଯୋଉ ଛାତ ଘରଟାକୁ ଲାଗିକି କରକୁ ଯୋଉଟା ଅଛି ସେଇଟା ପୁରା ଗୁହାଳ ଜଣା ହଉଛି ନାଇଁ? ହଁ। ଏଇ ଯୋଉ ବାଉଣ୍ଡରୀ ପାଖରେ ଯୋଉ ଗୋଟେ କରିଛନ୍ତି କଣ, ସେଇଟା ଯୋଉ କୁକୁଡ଼ା ଫାର୍ମ ଜାଳ ଦିଟା। ଫାଳ ଯୋଉ ରଖୁଛନ୍ତି ସେପଟେ, ହଁ। ସେଇଟା ଆପଣଙ୍କର? ହଁ। ଚଟାଣଟା ଯୋଉ କରିଛନ୍ତି, ଘର ଯୋଉ ଚଟାଣ, ସେଟା ପକ୍କା ପକେଇବ। ଆପଣ ମାର୍ବଲ ପକେଇଛନ୍ତି? ନା ନା, ଏଇଟା ମାର୍ବଲ ଭଳିଆ ଦେଖାଯାଉଛି, ରଙ୍ଗ କରିଦେଇଛି। ଠିକ ଅଛି, ଆପଣ ଯେଟା ମତେ ଲାଗୁଛି ପ୍ଲାଷ୍ଟିକ। ନାଇଁ ନାଇଁ, ଏଇଟା ତ ଇଟା କାନ୍ଥ ହେଇକି ପ୍ଲାଷ୍ଟର ହେଇକି ଭଲ କଲର ଦିଆହେଇଛି। ଆପଣ କେମିତି କହୁଛନ୍ତି ଏଇଟା ଯୋଉ ଏଥିରେ ଯୋଉ ପ୍ଲାଷ୍ଟିକ ରହିଛି? ହଉ ଠିକ ଅଛି, ଆପଣଙ୍କ ଘର ଆପଣ କେମିତି କ'ଣ କରିଛନ୍ତି ମୁଁ ମୋର ଦେଖିକି ଜାଗାରେ ତ ମୋର। ହଉ ଠିକ ଅଛି, ମୁଁ ଆସୁଛି।